ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ, ଅଂଶର ମା ଏବଂ ଆଦ୍ୟା ଦେଖା ହେଇଯାଇଛନ୍ତି, ଏକାଠି ଭେଟ ହେଇଯାଇଛନ୍ତି। ତ ଅଂଶର ମା କହୁଛି, 6 ବର୍ଷ ବିତି ଯାଇଥିବା ଘଟଣାକୁ ପୁଣି ଥରେ ତମେ କାହିଁକି ମନେ ପକାଇବାକୁ ଚାହୁଁଛ? କାହିଁକି ତମେ ଆମ ପାଖକୁ ଆସିବା ପାଇଁ ଚାହୁଁଛ? ସେତେବେଳେ ଆଦ୍ୟା କହୁଛି, ମୋର ଆପଣଙ୍କ ଘରକୁ ଯିବାର କୌଣସି ମାନେ ଆବଶ୍ୟକତା ନାହିଁ କିମ୍ବା ମୋତେ କୌଣସି ଇଚ୍ଛା ନାହିଁ କି ମୁଁ ଆପଣଙ୍କ ଘରକୁ ଯାଏ ବୋଲି। ତଥାପି କାହିଁକି ଭଗବାନ ଆମକୁ ଏକାଠି କରୁଛନ୍ତି? ମୁଁ ଭବିଷ୍ୟତରେ ମଧ୍ୟ କେବେ ଚାହେଁ ନାହିଁ କି ଅଂଶର ପରିବାର କି ଅଂଶ ମୋ ସହିତ ଭେଟ ହୁଅନ୍ତୁ ବୋଲି। ଅଂଶର ମା ମଧ୍ୟ ସେୟା ଚାହୁଁଛି। ଅଂଶର ମା କହୁଛି, ତୁ କେବେ ବି ଆଉ ଆମ ପରିବାରକୁ ଫେରନି, ପୁଣି ଦୁଃଖ ଆଉ ଆଣିଦେନି। ତୁ ଯେଉଁ ଥିଲୁ ବେଳେ ଯେଉଁ ଦୁଃଖ ଥିଲା, ପୁଣି ଚାଲି ଯାଇଥିବା ଦୁଃଖକୁ ଆଉ ଥରେ ଆଣନି ବୋଲି ସେ କହୁଛି। ସତରେ କ'ଣ ଆଦ୍ୟା ଆଉ ଅଂଶ କେବେ ଏକାଠି ହେବେନି? ଜାଣିବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ।